ତାଙ୍କୁ କହିବା ପାଇଁ ଚାହେଁ ଆପଣମାନେ ସମସ୍ତେ ଆପଣଙ୍କ ଘରେ 2500 ଟଙ୍କା ସଞ୍ଚିତ କେହି ପାଇଁ, କାରଣ ଯେତେବେଳେ ଘରର ଅସୁବିଧା ପଡ଼ିବ ସେତେବେଳେ ସେ ଟଙ୍କା ଆମର ଗୁଜୁରାଣ ମେଣ୍ଟାଏ, ଆମ ଆବଶ୍ୟକତା ମେଣ୍ଟାଏ। ଠିକ୍ ସେହିଭଳି ଭାବେ ଆମ ଯେତେବେଳେ ଷ୍ଟେଟ୍ର ଏମର୍ଜେନ୍ସି ଫଣ୍ଡ ଥାଏ, ଏବଂ ଏ ସରକାର, ଏ ନିର୍ଲଜ୍ଜ ସରକାର, ଏ ନପୁଂସକ ସରକାର ଗଲା 3 ଦିନ ତଳେ ଏ କାଳିଆ ଯୋଜନାକୁ ଯେଉଁ ଡିକ୍ଲେୟାର କରିଦେଲେ, ଆଜି ସେ କାଳିଆ ଯୋଜନା ତାଙ୍କ ବେକରେ ଯେଉଁ ବେକରେ ହଟି ହେଇକି ତାଙ୍କୁ କେମିତି ସେଥିରେ ଭର୍ତ୍ତିବେ ସେ ପାଇଁ ରାଜ୍ୟର ଯେଉଁ ଅନୁଦାନ ଥିଲା, ରାଜ୍ୟର ଯେଉଁ ଏମର୍ଜେନ୍ସି ଫଣ୍ଡ ଥିଲା, ଯାହାକୁ ଆମେ କହୁଛନ୍ତି ଆମର ଘର 2500 ଟଙ୍କା ରଖିଥାନ୍ତି, ସେହିଭଳି ଏମର୍ଜେନ୍ସି ଫଣ୍ଡରୁ ଏ ରାଜ୍ୟ ସରକାର 750 କୋଟି ଟଙ୍କା ଉଠେଇକି ଏ ରାଜ୍ୟକୁ ଦେବାଳିଆ କରିବାର ଯେଉଁ ଚକ୍ରାନ୍ତ ଆରମ୍ଭ ହୋଇଛି ତାକୁ ମହିଳା କଂଗ୍ରେସ ବରଦାସ୍ତ କରିବ ନାହିଁ। ଏବଂ ଆଜି ଯେଉଁ ମହିଳା